नमस्कार हाय सांग मैंने आपण मैंने केमती अछंती आशा करछि आपण मैंने बहुत ही भलरे थिबे। तो मु भी बहुत भलरे अछि बहुत खुशी रे अछि। तो आज मु बहुत ही खुशी कहीं ना मोर दुई जण सांग आसुचंती मते खबर दे नथिले तो एबे ही खबर देले कि आमे जाउछु बोली। तो ठीक अछि तो सांग आसुचंती माने तांको तो भलरे खाया पिया देकी खाଇବା ପିଇବା ବନେଇକି ତାଙ୍କୁ ବିଦା କରିବାକୁ ହେବ। ତ ସେଥିପାଇଁ ମୁଁ ମାଛ ନେଇକି ପଳେଇ ଆସିଛି। ଏବେ ହେବ ଆମର ମାଛ ବେସର ତରକାରୀ, ତା ଦେହରେ ଆମ୍ବୁଲ ବି ପଡ଼ିବ। ତ ଏବେ ମୁଁ ମସଲାକୁ ସବୁ ରେଡ଼ି କରିଦେଇଛି। ତାପରେ ଏଠି ଦେଖନ୍ତୁ କାଲିର ଭାତ ସବୁ ବଳିକି ରହିଯାଇଥିଲା। ପଖାଳ ଭାତ ମୁଁ ପଖାଳିବାକୁ ରାତିରେ ଭୁଲି ଯାଇଥିଲି। ମାନେ ଏତେ କାଲି ତ କଷ୍ଟ ହେଇଛି ମୋତେ କାମ କରିକା ପାଣି ଆସିନଥିଲା ତ ବହୁତ ହଇରାଣ ହେଇକିନା ମୁଁ ଭୁଲିଗଲି ସବୁ ଖାଇ ପିଇକିନା ପୁରା ଶୋଇପଇଲି। କାଲି ପାର୍ସଲ ହିଁ ମଗାଇ ଦେଇଥିଲି। ରାତିରେ ଭାତ ଖାଇବାକୁ ମୋର ଇଚ୍ଛା ନଥିଲା, ମୁଡ୍ ନଥିଲା, ମନ ବି ନଥିଲା ଖାଇବା ପାଇଁ। ତ ଚାଲନ୍ତୁ ଏବେ ମୁଁ ଡୋରଟା ଦେଇକି ମୋର କାମ ମୁଁ ଆରମ୍ଭ କରିଦେବି। ତ ଆପଣମାନେ କ'ଣ କରୁଛନ୍ତି ଏବେ ମୋତେ କହିବେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆପଣମାନେ ତ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ମୋତେ ଜମା ବି ଭଲ ଲାଗୁନି। ତ ଚାଲନ୍ତୁ ଆପଣମାନଙ୍କ ଇଚ୍ଛା, ଆପଣମାନେ ଯଦି ନ କରିବେ ମୁଁ ଆଉ କ'ଣ କରିପାରିବି। ତ ଏବେ ମୁଁ ମାଛକୁ ଏବେ ଧୋଇ ଦେଇଛି ଭଲ ଭାବରେ। ତ ୟା ଦେହରେ ମୁଁ ଅଳ୍ପ କିଛି ହଳଦୀ ଗୁଣ୍ଡ ଯାଉଛି ପକେଇକି ତାକୁ ଭଲସେ ମୁଁ ଗୋଳେଇ ଦେବି। ତ ହାତ ତ ହେବିନି, ହାତ ନ ହେଇକି ମୁଁ କେମିତି ଗୋଳଉଛି ଆପଣମାନେ ଦେଖନ୍ତୁ। ତ ଏମିତି ମୋ ମାଆ ହିଁ ଗୋଳାଏ। ଏବେ ଟିକେ ଲୁଣ ପକେଇବି। ଲୁଣ ପକାଇବାକୁ ମୁଁ ମାଛରେ ଅଧା ଟାଇମ୍ ଭୁଲିଯାଏ। ମାନେ ମୋର କେତେବେଳେ ମୁଁ ହଳଦୀ କମ୍ ଦେଇଦିଏ, କେତେବେଳେ ମୁଁ ଲୁଣ ଅଧିକ ଦେଇଦିଏ। ମୁଁ ନିଜେ ବି ଜାଣିପାରିବିନି କ'ଣ କରେ, କିନ୍ତୁ ତରକାରୀଟା ଟେଷ୍ଟ ହିଁ ଲାଗେ। ସେଇଟା ମୋତେ ଲାଗେନି, ମୋ ସାଙ୍ଗମାନେ କୁହନ୍ତି, ତ ଆମ ଘରେ ବି କୁହନ୍ତି। ଏବେ ଆମ ଘରେ ବି ମୁଁ ଯେତେବେଳେ ଯାଉଛି ମୁଁ ରୋଷେଇ କରିଦେଉଛି। ତ ଆମ ଘରେ ମୋ ଭାଇ ହେରିକା ସବୁ କହୁଛନ୍ତି ହଁ ତୁ ଭଲ ରାନ୍ଧୁଛୁ। ମୋ ଭାଇ ମୋ ମାଆ ବି କୁହନ୍ତି ହଁ ରୋଷେଇ କରିପାରୁଛୁ। ତ ଚାଲନ୍ତୁ ଏବେ ମୁଁ କେଉଁ ଭଳିଆ ଷ୍ଟାଇଲରେ ମାଛ ଟିକି ଗୋଳେଇ ଦେଲି, ଘାଣ୍ଟି ଦେଲି। ତ ଆପଣମାନେ ଦେଖିଲେ ନା ଆଉ ଥରେ ଦେଖେଇବି? ତ ଚାଲନ୍ତୁ ଆଉ ଥରେ ଦେଖେଇ ଦେଉଛି। ଦେଖିଲେ ମୁଁ କେଉଁ ଭଳିଆ ହାତ ନ ହେଇକି ମାଛଟିକୁ ଗୋଳେଇ ସାରିଲିଣି। ତ ଚାଲନ୍ତୁ ଏମିତି ମୋ ମାଆ ଗୋଳାଏ ତ ମୁଁ ଟିକେ ଶିଖିଯାଇଛି ମୋ ମାଆ ପାଖରୁ। ତ ଏବେ ମୋର ମେନ୍ କାମ ହେଲା ମାଛ ଭାଜିବାଟା। ଏତେ କଷ୍ଟ ମୋତେ, ତେଲ ଛେଟିକିବ ଯଦି ମୁଁ ପୁରା ଦୂରକୁ ହିଁ ପଳାଏ। ମାଛ ଯେତେବେଳେ ଭଜା ହୁଏ ମାଛ ପକାଇ ଦେଇକି ମୁଁ ପୁରା ଦୂରରେ। ତ ଚାଲନ୍ତୁ ସାଙ୍ଗମାନେ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଯେତିକି ଯାହା ପାରିବି ଆପଣମାନଙ୍କୁ ଦେଖେଇବି। ତ ବହୁତ ଆଜି ବ୍ୟସ୍ତ ରହିବି, ଖାଲି ତରକାରୀର ରେସିପିଟା ମୁଁ ସେୟାର କରିବି ଆପଣମାନଙ୍କୁ, ଦେଖେଇଦେବି। ତ ଏହାପରେ ଯେତେବେଳେ ମୁଁ ମାଛ ମୁଣ୍ଡ ପକାଇବି ସେ ଖାଲି ଢୋ ଢା କିନା ଫୁଟିବ। ତ ଏଇଟା ଗୋଟେ ବାଇଟ୍ ବାହାରି ଆସିଛି ମାଛ। ଏହାପରେ ମୁଁ ଏଠି ପିଆଜ ପକାଇ ଦେଇଛି, ଯାହା ଗୋଟା ମସଲା ଯାହା ଦେଇକି ଦେବା କଥା ପକାଇ ଦେଇଛି। ଏ ଗ୍ୟାସ୍ରେ ମୋତେ ଏତେ ପ୍ରୋବ୍ଲେମ୍ ହେଉଛି, ଖାଲି ମୁଁ ବୋଲି କରିପାରୁଛି ସତ କଥା। ମାନେ କେତେବେଳେ ବଢ଼ି ଯାଉଛି, କେତେବେଳେ କମି ଯାଉଛି, ହେ ଭଗବାନ। ଏମିତି ଖାଲି ମୋର ଏକା ହୁଏ ନା ଏମିତି ଆଉ କାହା ସାଙ୍ଗରେ ହୁଏ ମୋତେ ଟିକେ କହିବେ। ତ ଗ୍ୟାସ୍ଟା ଛୋଟ ଟାଙ୍କିରେ ଯେ ରୋଷେଇ କରୁଥିବେ ସେ ଜାଣିଥିବେ, ଖାଲି ମନ ବଢ଼ିଯିବ, ମନ କମିଯିବ। ତା ମନ ଇଚ୍ଛା ସେ କାମ କରୁଥିବ। ମୋତେ ଲାଗିବ ସିଏ ତା ମନ ଇଚ୍ଛା ହିଁ ଯେତେ କମେଇ ଦେବି ସେ ପୁରା କମିଯିବ, ଯେତେ ବଢ଼େଇ ଦେବି ସେ ପୁରା ବଢ଼ିଯିବ। ହେ ଭଗବାନ, ମୋତେ ଏଇଟା ହିଁ ଭାରି ବିରକ୍ତି। ଏପଟେ ମୋର ଟାଇମ୍ ବି ନାହିଁ ମୋ ପାଖରେ, ଏପଟେ ଏମିତି ପରିସ୍ଥିତି। ତ ଦେଖନ୍ତୁ ଭଲ ଭାବରେ ମୋ ମସଲା ଟିକେ କଷି ସାରିଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ମସଲା ଟିକେ କଷି ସାରିଛି। ମାଛ ତରକାରୀରେ ମାଛଟା ଭାଜିବାଟା ବହୁତ କଷ୍ଟ, କିନ୍ତୁ ଚିକେନରେ ମୋତେ ଟିକେ ମସଲା କଷିବା ପାଇଁ ଟାଇମ୍ ଲାଗେ। କିନ୍ତୁ ମାଛଟା ମସଲା କଷିବା ପାଇଁ କେତେ ସମୟ ଲାଗିବ, ବେଶୀ ଟାଇମ୍ ଲାଗେନି। ତ ଏବେ ମସଲା ଟିକେ ହେଇଯାଉ, ତାପରେ ଆମେ ମାଛକୁ ପକାଇବା, ଆଳୁକୁ ପକାଇବା ସରି ମୁଁ କହିଲି ମାଛକୁ ପକାଇବା, ନାଇଁ ଆଗେ ଆଳୁକୁ ପକାଇବେ। ମୋ ଭଳିଆ ଗଡ଼ବଡ଼ ହେବେନି। ତେଣୁ ମୁଁ ଆମ୍ବୁଲକୁ ଭିଜେଇ ରଖିଦେଇଛି। ତ ଆଜି ଦେଖିପାରୁଥିବେ କ'ଣ ପାଇଁ ଆଜି ବର୍ଷା ନାହିଁ। ମୁଁ ବି ଭାବୁଛି ଆଜି କାହିଁ ବର୍ଷା ନାହିଁ, ଆଜି ମୋତେ ଏତେ ଗରମ ହେଉଛି କ'ଣ ପାଇଁ। ବର୍ଷା ହେଇକି ତ ଦୁନିଆ ଭାସିଗଲାଣି।
ନଈ ବଢ଼ି ହେଇକି ଯାହା ମାନେ ଯିଏ ଗାଁରେ ରହୁଛନ୍ତି ବହୁତ ଯାହାର ନଈ ପାଖିଆ ଘର ପୁରା ବଢ଼ି ପାଣି ମାଡ଼ି ଯାଇଛି। ତ ଚାଲନ୍ତୁ ଆମେ ଏବେ ଆଳୁକୁ ପକାଇଦେବା। ଆଳୁକୁ ପକାଇ ସାରିଲା ପରେ ତାପରେ ମାଛ ପକାଇବା। ଏବେ ମୁଁ ଆଳୁକୁ ମାଛ ସାଙ୍ଗରେ ରଖିଦେଇଥିଲି ତ ତାକୁ ମୁଁ କାଢ଼ି ଦେଉଛି। ଦେଖନ୍ତୁ ଏବେ ପୁଣି ଥରେ ଆଳୁ ଆଉ ମସଲାକୁ ମିଶ୍ରଣ କରିବା, ତାପରେ ଯାଇକି ତରକାରୀର ଟେଷ୍ଟ ଭଲ ହିଁ ଆସିବ। ତ ଚାଲନ୍ତୁ ଏବେ ମସଲାକୁ ଆଳୁ ସାଙ୍ଗରେ ଭଲସେ ମିଶ୍ରଣ କରିବା। ଆଳୁ ମସଲା ସହିତ ମିଶ୍ରଣ ଭଲସେ ନହେଲେ ତରକାରୀଟି ଏତେ ଖାସ୍ ଲାଗିବ ନାହିଁ। ତ ମୋତେ ମୋ ସାଙ୍ଗମାନେ କହିବେ ତୁ ତପସ୍ୱିନୀ ଏମିତି ରାନ୍ଧିଛୁ, ତ ସେଇଟା ମୁଁ ଶୁଣିପାରିବିନି, ମୋର ତାରିଫ ଦରକାର, ତାରିଫ ତାରିଫ ତାରିଫ। ତ ଚାଲନ୍ତୁ ମୁଁ ତ ଯାହା ରୋଷେଇ କରୁଛି ଯେଉଁ ତ୍ରିଫଳା, ତ ଏବେ ମୁଁ ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ତାପରେ ଫୁଟି ସାରିବ, ଭଲ ଭାବରେ ଫୁଟିବ, ଟକର ମକର ହେଇକି ଫୁଟିବ। ତାପରେ ମୁଁ ଯାଇକି ଆମ୍ବୁଲକୁ ପକାଇବି। ତ ଏବେ ମୁଁ ଘୋଡ଼େଇ ଦେବି। ଗ୍ୟାସ୍ଟି ବଢ଼ିଯାଉଛି, କମିଯାଉଛି, ଆଉ ଟିକେ ପାଣି ଦେଇଦେବା, କାହିଁକିନା କେତେବେଳେ ବଢ଼ିଯାଉଛି ଯେତେବେଳେ ସେ ପାଣି ପୁରା ଟାଣି ନେଇକି ପଳେଇବ। ଥରେ ଥରେ ଏମିତି ହୁଏ କି ମୁଁ ତରକାରୀ ବସାଇ ଦେଇକି ପଳେଇଥିବି, ବାଥରୁମ୍ ଯାଇଥିବି, ଗାଧୁଆ କରୁଥିବି, ଆଇଲା ବେଳକୁ ସିଏ ପୁରା ଶୁଖା ହେଇଯାଇଥିବ। ତ ଏବେ ଆମର ତରକାରୀ ରେଡ଼ି। ଆପଣମାନଙ୍କୁ ଯଦି ମୋର ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଆପଣମାନେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ଭଲ ଭଲ କମେଣ୍ଟ ଦେବେ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ତ ଆପଣମାନେ କ'ଣ ଖାଇଲେ, କ'ଣ ପିଇଲେ ମୋତେ କହିବେ। ତ ରହିଲି, ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।